ନମସ୍କାର ଫ୍ରେଣ୍ଡସ୍ ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି ଏହାରି ମାଧ୍ୟମରେ ଆପଣଙ୍କର ସମସ୍ତ ପୁରାତନ ଅବଦମିତ ଇଚ୍ଛା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ ତାହା ଆପଣଙ୍କର চাকি বৃত্তিৰ প্ৰাতিপাই হওক বাণিজ্য ব্যৱসায় লাভৱান হ'ব হওক প্ৰেম প্ৰণয় বিবাহ সফল কৰিব হও কঠিন ৰোগ কষ্ট ঋণ কষ্ট শত্ৰুমানক দৌৰাত্ম ৰক্ষা পাই হও কৌশি প্ৰকাৰ যদি ইচ্ছা আপোনাৰ মন ভিতৰত অতি তাহ তুৰ পৰিপূৰ্ণ হৈ থাকে এই উপায়টি আপোনাৰ কে বিফল হু নাই বাস্তুশাস্ত্ৰ দৃষ্টি আৰু তন্ত্ৰুক্ত শাস্ত্ৰ দৃষ্টি উপায়টি সবুঠাৰ সৰল আৰু সবুঠাৰ শ্ৰেষ্ঠ বুলিকি দৰ্শা যায় অত এবেবে ভিডিঅ'টো ধ্যান সহকাৰে দেখন্ত যদি কোন ଆଶା ଇଚ୍ଛା ସ୍ୱପ୍ନ କାମନା ଆପଣଙ୍କର ପରିପୂର୍ଣ୍ଣ ହେଉନଥାଏ ଦେଖିବେ ଚମତ୍କାର ଢଙ୍ଗରେ ତାହା ସବୁ ପରିପୂର୍ଣ୍ଣ ହେବ ଆପଣମାନଙ୍କର ଏହି ଉପାୟ ଫଳରେ ଆପଣ ଶୁକ୍ର ଗ୍ରହଙ୍କର ଗଭୀର କୃପା ପ୍ରାପ୍ତ କରିପାରିଥାନ୍ତି ଚନ୍ଦ୍ରମା ଗ୍ରହରାଜ ଶନିଶ୍ଚର ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଦେବତାଙ୍କର ଗଭୀର ଅନୁକମ୍ପା ମଧ୍ୟ ପ୍ରାପ୍ତ କରିପାରିଥାନ୍ତି ସର୍ବୋପରି ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟ ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ ଅତେବେ ଏହି ସୂକ୍ଷ୍ମ ସରଳ ସହଜ ଉପାୟଟିକୁ ଅବଲମ୍ବନ କରିକିରି ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତିକୁ ଭରିପାରିବେ ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣଙ୍କର ଏହିଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଚ୍ୟାନେଲ୍କୁ ଆଜି ପ୍ରଥମବାର ଆସିଛନ୍ତି ତେବେ ଅନୁରୋଧ ଚ୍ୟାନେଲ୍ କଟରେ ଥିବା ଲାଲ୍ କଲର୍ର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ କରି ବେଲ୍ ଆଇକନ୍ରୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ଭିଡ଼ିଓ ଅପଲୋଡ଼୍ କରିବୁ ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ ତେବେ ଫ୍ରେଣ୍ଡସ୍ ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ଉପାୟଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ଆଶା ଇଚ୍ଛା ସ୍ୱପ୍ନ କାମନା ତୁରନ୍ତ ପରିପୂର୍ଣ୍ଣ ହେବ ଜୀବନରୁ ସମସ୍ତ ଦୁଃଖର ଅବସାନ ଘଟିବ ଆପଣମାନଙ୍କ ଜୀବନଟି ସୁଖ ଶାନ୍ତିରେ ଭରିଯିବ ଆପଣମାନେ ଏହି ଉପାୟଟିକୁ ମାତ୍ର ଛଅ ଗୋଟି ସୋମବାର ପାଇଁ କରିବେ ତେବେ ପ୍ରଥମ ସୋମବାର ଆପଣଙ୍କର ଟିକିଏ ଭିନ୍ନକ୍ରିୟା ରହିବ ଏବଂ ପରବର୍ତ୍ତୀ ପାଞ୍ଚବର୍ତ୍ତୀ ସୋମବାର ଆପଣଙ୍କର ଭିନ୍ନକ୍ରିୟା ରହିବ ତେବେ ଆପଣ ଯେତେବେଳେ ପ୍ରଥମ ସୋମବାର ଏହି କ୍ରିୟାଟିକୁ ଆରମ୍ଭ କରିବେ କ'ଣ କରିବେ ଧ୍ୟାନ ସହ କାହା ଶୁଣନ୍ତୁ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଗୌରୀଶଙ୍କର ରୁଦ୍ରାକ୍ଷ ଗୋଟିଏ ସଂଗ୍ରହ କରିବେ ସେମାନଙ୍କୁ ଗୌରୀଶଙ୍କର ରୁଦ୍ରାକ୍ଷ ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ କିମ୍ବା ବାସ୍ତୁ ପ୍ରଡ଼କ୍ଟ ଯେଉଁମାନେ ବିକ୍ରୟ କରନ୍ତି ଅନଲାଇନ୍ ଷ୍ଟୋର ମାଧ୍ୟମରେ ମଧ୍ୟ ଆପଣ ଏଇ ଗୌରୀଶଙ୍କର ରୁଦ୍ରାକ୍ଷକୁ ପାଇପାରିବେ ଗୁଗୁଲରେ ସର୍ଚ୍ଚ କଲେ ଗୌରୀଶଙ୍କର ରୁଦ୍ରାକ୍ଷ ଆପଣ ସେଇଠୁ ଅନଲାଇନରେ ମଧ୍ୟ ମଗାଇ ପାରିବେ ଏହିଭଳି ଭାବରେ ଆପଣ ପ୍ରଥମେ ଗୋଟେ ଗୌରୀଶଙ୍କର ରୁଦ୍ରାକ୍ଷକୁ ସଂଗ୍ରହ କରନ୍ତୁ ସଂଗ୍ରହ କରିସାରିଲା ପରେ ଯେକୌଣସି ସୋମବାର ଦିନ ଆପଣ ସ୍ନାନ ଶୌଚ ହେଇକରି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଘିଅ ଦୀପ ପ୍ରଜ୍ବଳନ କରିକିରି ଏହି ଗୌରୀଶଙ୍କର ରୁଦ୍ରାକ୍ଷକୁ আপোনাৰ যে কোন আশা ইচ্ছা কামনা প্ৰচ্ছ পটে ৰখিকি সেইটি মহাদেৱ অৰ্পণ কৰি আচন্তু ইয়াৰ পৰৱৰ্তী যি পাঁচ গোটেই সোমবাৰ ৰব সেই পাঁচ গোটেই সোমবাৰ যা আপোনাৰ বিধি নিৰ্দেশ তাক এই ভাল ভাৱে শুনি নিবে পৰৱৰ্তী পাঁচ গোটেই সোমবাৰে সেইভাৱে সকলো স্নান শৌচ চাৰিকি আপোনাৰ কিছু কঞ্চা ক্ষীৰ আঠ গোটেই কলা খচা বা কলা ৰাশি বা কলা তিল যাওঁ আপোন কেই ক্ষীৰৰে পকাইবে ଏବଂ ତିନି ବୁଣ୍ଡା ମହୁ ସେହି କ୍ଷୀରରେ ପକାଇବେ ଏହିଭଳି ଭାବରେ ଆପଣ ଏହାକୁ ପ୍ରସ୍ତୁତ କରିକିରି ଏକ ତମ୍ବା ଲୋଟା ହେଉ କିମ୍ବା ପିତ୍ତଳାଳ ହେଉ ପିତ୍ତଳ ଗଳୁ ହେଉ ସେହିଥିରେ ଆପଣମାନେ ଏହାକୁ ରଖିକିରି ତ୍ରିଶାଖା ବେଲପତ୍ର ଏବଂ ଧୂପ ଦୀପ ସହ ଆପଣ ଶିବ ମନ୍ଦିରକୁ ଯିବେ ସେଠାରେ ଧୂପ ଦୀପ ପ୍ରଦର୍ଶନ କରି ଏହି କଳା ରାଶି ମହୁ ମିଶ୍ରିତ କ୍ଷୀରକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ ଯେକୌଣସି ଆଶା ଇଚ୍ଛା ମନସ୍କାମ ରଖିକରି ଆପଣଙ୍କର ଏଭଳି ପ୍ରୟୋଗରେ ଶୁକ୍ରଦେବ ଶୁକ୍ର ଗ୍ରହ ଚନ୍ଦ୍ରମା ଗ୍ରହରାଜ ଶନିଶ୍ଚର ଗୁରୁ ବୃହସ୍ପତି ସୂର୍ଯ୍ୟଦେବଙ୍କର ଗଭୀର ଅନୁକମ୍ପା ପ୍ରାପ୍ତ ହୋଇଥାଏ ଆପଣଙ୍କର କ୍ଷୀର ଶୁକ୍ରଦେବ ଚନ୍ଦ୍ରମାଙ୍କୁ ଗଭୀର ତୃପ୍ତ କରୁଥିଲାବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସେମାନଙ୍କର ସ୍ଥିତିକୁ ମଜବୁତ କରିଥାଏ ଶୁକ୍ର ଗ୍ରହ ଯାହାଙ୍କର କୃପା ଫଳରେ କି ଆପଣମାନଙ୍କ ଜୀବନରେ ଧନ ଐଶ୍ୱର୍ଯ୍ୟ ବିଳାସ ବେସନ ଆସିଥାଏ ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ ଚନ୍ଦ୍ରମା ଯିଏକି ଆପଣଙ୍କର ମନ ଉପରେ ପ୍ରଭାବ ପକାଇଥାନ୍ତି ଏବଂ ଆପଣଙ୍କର ଭିତରକୁ ସୁନ୍ଦର କରିଥାନ୍ତି ବାହାରକୁ ମଧ୍ୟ ସୁନ୍ଦର କରିଥାନ୍ତି ଏବଂ ଆପଣଙ୍କର ସମସ୍ତଙ୍କ ସହ ସୁସମ୍ପର୍କ ଯୋଡ଼ିବାରେ ଚନ୍ଦ୍ରମାଙ୍କର ଗଭୀର ଭୂମିକା ଅଛି ତେବେ ଏହି ପ୍ରୟୋଗରେ ଆପଣଙ୍କର ଶୁକ୍ର ଗ୍ରହ ଶୁକ୍ର ଦେବତାଙ୍କର ଏହିଭଳି ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସ୍ଥିତି ମଜବୁତ ରହିବ ଏବଂ ଯେଉଁ କଳା ରାଶି କଳା ଖସା ବା କଳା ତିଳକୁ ଆଠ ଗୋଟି ମିଶାଇଲେ ଏହା গ্ৰহৰা শনিশ্চৰৰ স্থিতি মজবুত কৰিব গ্ৰহৰা শনিশ্বৰৰ স্থিতি মজবুত হলে আপোনালোকৰ জীৱনত আকস্মিক ধন প্ৰাতি হৈ থাকে সমস্ত গ্ৰহ বিপদ মুক্তি মিলি থাকে আপোন মান জীৱনৰে যা মাহি থাকে তাহ আপোনাক তৎকা মিলাচ শৰীৰ নিৰোগ ৰ আপোন যাওঁ মহ মিছা সেই মাহ আপোনৰ গুৰু বৃহস্পতি আৰু সূৰ্যদেৱ আপোনাৰ জন্মকুণ্ডলীৰে মজবুত কৰিব গুৰু বৃহস্পতিৰ কৃপা পঢ়িলে ଜୀବନଟି ଧନ ଧନ୍ୟ ସୁଖ ଶାନ୍ତିରେ ଉନ୍ନତ କରିବା ସହ ଆପଣଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ ପ୍ରେମ ପ୍ରଣୟ ବିବାହ ଭଳି କାର୍ଯ୍ୟରେ ବିଳମ୍ବତା ଘଟିବ ନାହିଁ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବା ପାଇଁ ଲାଗିବ ସେହିଭଳି ଭାବରେ ସୂର୍ଯ୍ୟଦେବଙ୍କର ଗଭୀର କୃପା ଫଳରେ ଆପଣମାନଙ୍କ ଜୀବନରେ ସାମାଜିକ ପ୍ରତିଷ୍ଠା ପଦମର୍ଯ୍ୟାଦା ଏହିସବୁ ସୃଷ୍ଟି ହେବା ଫଳରେ ଶତ୍ରୁମାନେ ଯଥେଷ୍ଟ ଦୂରରେ ରହିବେ এখন আপোনাৰ জীৱনত যা মশা আকাংক্ষা কামনা চলি থাকিব তাহ আপোনাক প্ৰাফি হ'ব লাগিব এতিসহ শৰীৰ সুস্থ ৰবিব কৌশি ৰোগ স্পৰ্শ কৰি পাৰিব নাই শৰীৰৰে আপোনালোকৰ দীপ্তিমান আভাৱ প্ৰকাশ পাৰিব যা ফল কি লোক আপোনালোক দেখিব মাত্ৰ মোহিত বসীভূত হ'ব অ তবেব আপোনাক এই যে প্ৰয়োগটি কলে সেই প্ৰয়োগেৰে আপোনাৰ শুক্ৰদেৱ শুক্ৰগ্ৰহ চন্দ্ৰমা গ্ৰহ শনিশ্চৰ গুৰু বৃহস্পতি আৰু সূৰ্য দেৱৰ গভীৰ কৃপা আপোনাক প্ৰাফল লাগিব সৰ্বোপৰি যেতিবা আপোনাৰ মহাদেৱ শিৱলিংগ উপ আপোনাক দেৱদেৱ মহদেৱ শিৱশংকৰ গভীৰ কৃপা প্ৰাপ্ত হোৱা লাগিব যা দ্বাৰা কি আপোনাৰ জীৱনৰে গভীৰ সুখ শান্তি উন্নীত হ'ব কেৱল বিশ্বাস চিত্তৰে আপ এই প্ৰয়োগ যদি এইভাৱ কৰি বসন্ত অৰ্থাৎ প্ৰথম সোমবাৰ গৌৰীশংকৰ ৰুদ্ৰাক্ষ শিৱৰ প্ৰদান কৰি পৰৱৰ্তী পাঁচগোটি সোমবাৰ আপোন যদি এই ক্ষীৰৰে কলা খচা আঠগোটি মৌ মিছ কৰি শিৱলিংগ উপ অৰ্পণ কৰ ত আপোনাৰ এই ক্ৰিয়া মাধ্যমেৰে আপোনৰ জীৱনৰে সকলো ধন ধান্য উন্নতি হ'ব সমস্ত আশা ইচ্ছা কামনা তুৰন্ত পৰিপূৰ্ণ হৈ থাকে আপোনাৰ অত্যন্ত বিশ্বাস কৰোঁ দেখিব আদৌ বিফল হ'ব নাই কে ক্ৰিয়াৰে আজি পৰ্যন্ত বিফল হয় আপোনাৰ এই উপায়টোক কৰোঁ এখন কিভৰি ফলপ্ৰাপ্ত হ'ব মতে কমেণ্ট বক্সে লেখন্তু ভিডিঅ'টিংসী মহি সৰল প্ৰয়োগৰ সমসে সাহায্য নেকি ତାଙ୍କ ମୁଖରେ ଯେଉଁ ହସ ଟିକକୁ ଫୁଟିବ ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖା ହେଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ ସମସ୍ତେ ମଙ୍ଗଳମାନଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି ସର୍ବେ ଭାବନ୍ତୁ ସୁଖିନ ସର୍ବେଶୁନ୍ତୁ ନିରାମୟା ସର୍ବଭଦ୍ରା ଆଣି ପଶୁନ୍ତୁ ମା କୁଗ୍ବାଗ୍ ଭବେ ଓମ୍ ଶାନ୍ତି ଓଙ୍ ଶାନ୍ତି ଓମ୍ ଶାନ୍ତି ନମସ୍କାର